ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଜି ନୂଆ ବର୍ଷରେ ଆସନ୍ତୁ ଭୋକ ହେଲାଣି ପଖାଳ ଖାଇବା, ପଛେ ରୋଷେଇବାସ କରିବା। ପନିର ଆସିଛି ପନିର କରିବା। ଆଗ ପଖାଳ ଖାଇଦେବା। ପଖାଳ ଭାତ, ବାଇଗଣ ପୋଡ଼ା, ଆଳୁ ଭର୍ତ୍ତା, ଇଏ ଗୋଟେ କାନ୍ଧିଆ, ଇଏ ହେଉଛି ଶାଗ, ସଜନା ଶାଗ, ଡାଲି, ବାଇଗଣ ପକେଇକିରି ଭଜା ହେଇଛି। ଆଗ ମୁଁ ଖାଇସାରେ, ପେଟ ଥଣ୍ଡା ହେଇସାରିଲେ ଫେରେ ରୋଷେଇ କରିବା। ଆଉ ଆପଣମାନେ ଆଜି କ'ଣ ଖାଇଛନ୍ତି କମେଣ୍ଟରେ ଦେବେ। ରହିଲି ମୁଁ ଲାଗୁଛି ନା ବଢ଼ିଆ ଲାଗୁଛି ନା, ବଢ଼ିଆ ଲାଗୁଛି।